ଆଜ୍ଞା ସମୟ ହେଇଯିବ ପ୍ରାୟ ସକାଳ 9ଟା। ମୁଁ ବାହାରିଗଲି ପିପିଲି ଜଟଣୀ ରାସ୍ତାରେ। ପ୍ରାୟ 11 କିଲୋମିଟର ଅତିକ୍ରମ କଲା ପରେ ମୁଁ ପହଞ୍ଚିଥିଲି 13ଶ ଶତାବ୍ଦୀରେ ନିର୍ମିତ ଏହି ସ୍ଥାପତ୍ୟ ପାଖରେ, ଯାହାକି କଳିଙ୍ଗ ସ୍ଥାପତ୍ୟର ଏକ ଉତ୍କୃଷ୍ଟ ଉଦାହରଣ। କିମ୍ବଦନ୍ତୀ ଅନୁସାରେ ମନ୍ଦିରଟି କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ସମୟରେ ନିର୍ମିତ ହୋଇଥିଲା। ସମସ୍ତଙ୍କୁ ମୋର ନମସ୍କାର ଆଉ ଜୟ ଜଗନ୍ନାଥ। ମୁଁ ଚେତନ ସ୍ୱାଗତ କରୁଛି ମୋର ଏହି ଛୋଟିଆ ବ୍ଲଗରେ। ଲୋକକଥା ଅନୁସାରେ ମନ୍ଦିରଟି ମୂର୍ତ୍ତିକାରମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସୂର୍ଯ୍ୟ ମନ୍ଦିର ନିର୍ମାଣ ସମୟରେ ରାଜା ଲାଙ୍ଗୁଳା ନରସିଂହ ଦେବ ନିକଟବର୍ତ୍ତୀ ଅଞ୍ଚଳରୁ ମୂର୍ତ୍ତିକାରମାନଙ୍କୁ ନିମନ୍ତ୍ରଣ କରିଥିଲେ। ସେ ସମୟରେ କୌଣସି ରାସ୍ତା ନଥିଲା, କିଛି ବଳଦ ଗାଡ଼ି ବ୍ୟତୀତ ପରିବହନର କୌଣସି ଉପାୟ ମଧ୍ୟ ନଥିଲା ଏବଂ ଲୋକମାନଙ୍କୁ ପାଦରେ ଯିବାକୁ ପଡ଼ୁଥିଲା। ରାଜା ଏପରି କିଛି ବ୍ୟବସ୍ଥା କରିଥିଲେ, ଯାତ୍ରା ସମୟରେ ବ୍ୟବଧାନରେ ମୂର୍ତ୍ତିକାରମାନଙ୍କ ପାଇଁ ଜଳଖିଆ, ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନର କିଛି ନିର୍ଦ୍ଦିଷ୍ଟ ଜାଗା ସ୍ଥିର କରାଯାଇଥିଲା। ଏହି ସ୍ଥାନମାନଙ୍କ ମଧ୍ୟରୁ ବୁଢ଼ାପଡ଼ା ସୋମନାଥ ମନ୍ଦିର ହେଉଛି ଅନ୍ୟତମ। ଏହି ସ୍ଥାନରୁ ବାହାରିବା ସମୟରେ ମୂର୍ତ୍ତିକାର ମାନେ ସୋମନାଥ ଦେବଙ୍କୁ ପ୍ରାର୍ଥନା କରି କୋଣାର୍କ ଅଭିମୁଖେ ଯାତ୍ରା କରିଥିଲେ ଏବଂ ପ୍ରତିଜ୍ଞା ନେଇଥିଲେ, ଯଦି ସୂର୍ଯ୍ୟ ମନ୍ଦିର ନିର୍ମାଣରେ ସବୁକିଛି ଭଲ ଭାବରେ ହୁଏ ତେବେ ସେମାନେ ଫେରିବା ବାଟରେ ଏହି ସ୍ଥାନରେ ଏକ ସୁନ୍ଦର ମନ୍ଦିରଟିଏ ନିର୍ମାଣ କରିବେ। ରାଜା କାର୍ଯ୍ୟରେ ଖୁସି ଥିଲେ ଏବଂ ମୂର୍ତ୍ତିକାରମାନଙ୍କୁ ପୁରସ୍କୃତ କରିବାକୁ ଇଚ୍ଛା କରିଥିଲେ। ପୁରସ୍କାର ନେବା ପରିବର୍ତ୍ତେ ସେମାନେ ରାଜାଙ୍କୁ ସୋମନାଥ ମନ୍ଦିର ନିର୍ମାଣରେ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ ଏବଂ ରାଜା ସାହାଯ୍ୟ କରିବାକୁ ଆଗ୍ରହ ସହ ରାଜି ହୋଇଥିଲେ। ତାପରେ ନିର୍ମାଣ ହୋଇଥିଲା ସୋମନାଥ ଦେବଙ୍କର ଏହି ଭବ୍ୟ ମନ୍ଦିର। ଏହାର ପାର୍ଶ୍ୱରେ ପ୍ରଭୁ ଶ୍ରୀ ଗଣେଶ, କାର୍ତ୍ତିକେୟ, ମାତା ପାର୍ବତୀ ପୂଜା ପାଆନ୍ତି। ମନ୍ଦିରର ପାର୍ଶ୍ୱରେ ଏକ ସୁନ୍ଦର ପୁଷ୍କରିଣୀଟିଏ ମଧ୍ୟ ଅଛି। ଯଦି ମୋର ଏହି ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।